नमस्कार रक्षक को स्वागत करुछे मु शक्ति साई मिश्रा। बहु अंक कसा पर विजु युवा और छात्र जनता दल पई 109 जणिया जुम्बो टीम प्रस्तुत करा जाइतला, घोषणा करा जाइतला मात्र 4 दिन तले। 4 दिन बीतनी किंतु वर्तमान से टीम जो जम्बो टीम को नहीं आशा रखी थे दलर कर्तृपक्ष जे एत बड़ टीम समस्त को संतुष्ट कर, किंतु वर्तमान असंतोष कुहुड़ी केवल कुहुड़ी विस्फोरक रूप नहीं सारा। ए टीम घोषणा पर दलर अनेक कर्मकर्ता दल छाड़ी सारी, तो एक नहीं कि वर्तमान बीजेडी भितर खासकर युवा और छात्र संगठन भितर विद्रोह वर्तमान खोलाखोली भाव में सामना को आसी। सोशल मीडिया रे गुरु बुलू अनेक पोस्ट खोलाखोली भाव में दलर नेतृत्व को चैलेंज करा, खासकर युवा नेतृत्व जो मैंने नहीं युवा संगठन नेतृत्व को खोलाखोली भाव में चैलेंज करा। विजु जनता दल जे कि दीर्घ वर्ष धरी शासन राज्य में रही आसी मजबूत दल बोली सबुठारु निजक दावी करुच्ची, युवा छात्र संगठन गोटे श्रृंखलित दल बोली निजक दावी कर आसुची, से दल रे आगधाड़ी युव नेता माने खोलाखोली भाव में दलर नेतृत्व को चैलेंज करिबा एवं दल भितर विद्रोह मुंड टेकिबा निश्चित रूपे दल पाई गोटे बड़ प्रश्न भाव में छिड़ा है। प्रसंग में रही आमर आज रोकठोक्र विषय जुम्बो जंत्रणा। आम सहित आज ए प्रसंगे आलोचना पे पैनल जोड़ी होती वरिष्ठ सांबादिक अक्षय साहू आम सहित अच्छा। आम सहित अच्छा कल्पतरु ओझा पूर्वतन साधारण संपादक युव बिजेडी जे कि गत काली इस्तफा देते दल बहिष्कार परवर्त समय अनेक गुरुतर सांघातिक अभोग आनी सीधासल भाव में आम सहित अच्छा। कृष्ण प्रसाद जेना बीपीयूटी नेता विजु जनता दल युव एवं छात्र संगठन सहित अनेक दिन धरी अच्छा, से मध्य खोलाखोली भाव में से डायरेक्ट दलर सुप्रीमो को चिठी लिखी एवं सी मध्य अनेक सांघातिक अभोग आनी। आम आरंभ करवा आज रोकठोक। मु प्रथम कल्पतरु बाबू आपण पाखक आसवाक चाहिए, कौन है 2004 आप छात्र संगठन आरंभ कर युव संगठन पर्यंत अनेक गुरुत्वपूर्ण दायित्व अच्छा आगधाड़ी में रही आप भुवनेश्वर रे विजु जनता दल चेहरा थिले कहले भूल हम ना, किंतु एमती कौन है ये गुरुतर सांघातिक अभोग आने दल छाड़े दल भी आपन को बहिष्कार कला और आपण विरोध में अभोग आसूँ आप विशृंखलित आचरण कर दलर श्रृंखला को भंग कर। कल्पतरु बाबू आज्ञा नमस्कार, समस्त को धन्यवाद। मो गोटे कथा पचार चाहे, मुझे दिन है विशृंखला करी जो युव सभापति आज आलिगेसन आनी मो ना बीजेडी गोटे श्रृंखलित दल, मु भी से मान कथा मानुची बीजेडी श्रृंखलित दल, किंतु मुमि कौन से विशृंखलित आचरण दल भितर एपर्तंत करना जेपर्त आज पर्यंत दल भितर विशृंखलित आचरण करुँ दल मत रखी कहीं सी मत मो सर्टिफिकेटा सी दिंतु कॉलेज मुझक जदि जहाँ को गोटे कथा आपण मानम दलर नेता मान विरुद्ध कि मानस भाई विरुद्ध पर्टिकुलर कह क्या विरुद्ध जब कही क्षमा मागुची, कि बोमकेश राय मत सर्टिफिकेट देवेनी सी कौन सी कॉलेज रे तांकर नामांकन पत्र दाखल करना कौन सी लबी हो कौन सी गोटे ग्रुप हो गोटे गोष्ठी हो माने से माने लबी करी पाई से माने कौन सी तांकर माने दल बाबू आपणकर कौन मत अच्छे आप कौन से ठीक अच्छी, किंतु ब्योमकेश राय विजु युव छात्र युव जनता दल सभापति एवं निजे दलर सभापति अपॉइंट कर कथा को आपड़ स्वीकार करेंगे कि आपड़ विरोध में खोलाखोली भाव में मंतव्य देना कि गणमाध्यम सोशल मीडिया यहाँ गोटे विशृंखलित आचरण ना नुहे ना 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 तांको विरुद्ध रे कौनसी खोलाखोली आचरण माने मते देखंतु मो पोस्ट देखंतु माने गत तीन दिन रो मु कौनसी से भलिया आचरण कि आगुरु कौनसी विशृंखलित नुहे। जदि मु भी आज मीडिया रे कहिछि जहाँ जोटी विशृंखला दल जेतेबेले जहाँ दायित्व देछि मु ताको निर्वाह करछि दल कौनसी भूल कथा प्रकृत रे आज ब्योमकेश राय को आप सीधासल कहीं समालोचना करोग्य नुहंती कहीं कौन दुई दुई थर विधायक से ही सारे पूर्वर मध्य दलर दायित्व दि जाइला, किंतु एवं कहीं नेतृत्व तक दक्षता को नहीं आप प्रश्न उठाऊ सी छात्र संसद निर्वाचन लड़ी ना एक एवं कहीं आड़ आप दल में बहु पूर्व थे एक कहीं पूर्व उठे न दल भितर
ଶୁଣନ୍ତୁ, ମୁଁ ବାଣୀବିହାରରେ ଯେତେବେଳେ ପଢ଼ୁଥିଲି ବ୍ୟୋମକେଶ ଭାଇ ସେତେବେଳେ ମାନେ ରାଜନୀତିରେ ମୋତେ ଯେଉଁ କହିଲେ ଦୀର୍ଘ 3 ବର୍ଷ ଧରି, ଲାଷ୍ଟ 3 ବର୍ଷ ଧରି ମୁଁ ଦଳ ସାଙ୍ଗେ କିଛି କାମ କରିନି, ଆକ୍ଟିଭିଟି ନାହିଁ। ଭୁବନେଶ୍ୱର ଭଳିଆ ଜିଲ୍ଲାର ରାଜଧାନୀରେ ମୁଁ ଜିଲ୍ଲା ସଭାପତି ହେଇଥିଲି ନା, ବ୍ୟୋମକେଶ ବାବୁ ମୋତେ ଜିଲ୍ଲା ସଭାପତି କରିଥିଲେ ଭୁବନେଶ୍ୱରର। ଭୁବନେଶ୍ୱରର ନେତାମାନେ, ଭୁବନେଶ୍ୱରର MLA ମାନେ ମୋର ଆନୁଗତ୍ୟ ଥିଲା, ମୁଁ ଦଳ ପାଇଁ କାମ କରିଛି ସେଥିପାଇଁ ମୋତେ ଭଲ ପାଆନ୍ତି, ସେଥିପାଇଁ ମୋତେ କରିଥିଲେ ସିଏ। ମୁଁ ଗୋଟିଏ କଥା ତାଙ୍କୁ କହୁଛି ସିଧାସଳଖ ଭାବେ, ଆଉ କାହାକୁ କହିବାକୁ ଚାହୁଁନି, ବ୍ୟୋମକେଶ ରାଓଙ୍କୁ ପ୍ରଶ୍ନ କରୁଛି ଯେ ସିଏ ମୋତେ ଦୟାକରି ମୋତେ ସାର୍ଟିଫିକେଟ୍ ମୋତେ ଦିଅନ୍ତୁ ନାହିଁ। ବ୍ୟୋମକେଶ ବାବୁ, ମୁଁ ବହୁତ କଥା ଆପଣଙ୍କ ଇଏରେ ଆଜି କହିସାରିଲାଣି ମିଡ଼ିଆରେ, ଟିକେ ମାନେ କଥାବାର୍ତ୍ତାର ନା ନାଇଁ, କାହାର ସାର୍ଟିଫିକେଟ୍ ମୋତେ ବି ଦରକାର ନାହିଁ, ମୋ ସାର୍ଟିଫିକେଟ୍ ଆଟଲିଷ୍ଟ ବ୍ୟୋମକେଶ ବାବୁ ନ ଦିଅନ୍ତୁ, ମୁଁ କାହାର ସାର୍ଟିଫିକେଟ୍ ଏଠି ଚାହୁଁନାହିଁ। ଦଳ ମୋତେ ନିଲମ୍ବନ କରିଛି, ମୋ ପାଖେ ଏପର୍ଯ୍ୟନ୍ତ ଚିଠି କିଛି ପହଞ୍ଚିନି, ଯାହା ମିଡ଼ିଆରୁ ମୁଁ ଯେମିତି ମିଡ଼ିଆରେ ଦେଇଥିଲି ଏବଂ ଫ୍ୟାକ୍ସ କରିଛି ମୁଁ ଯେମିତି ଚିଠି ଦେଇଛି ସେ ପହଞ୍ଚିଥିବ ତାଙ୍କ ପାଖେ, କିନ୍ତୁ ଦଳ ମୋତେ ନିଲମ୍ବନ କରିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ମାନେ ସେଇଟାକୁ ଜାଣିଛି ଆଜି, ଯେତେବେଳେ ମୁଁ କହିବାର 5 ମିନିଟ୍ ପରେ ବ୍ୟୋମକେଶ ବାବୁ କହିଲେ ସିଏ ତାଙ୍କୁ ଆଗରୁ ଦଳରୁ ଇଏ କରିଦେ, ସିଏ ତ କାଲି ଦାୟିତ୍ୱ ନେଲେ ରାତିରେ, ଏମିତି ରାତିରେ ପୁରା କନଫର୍ମ ହେଇଗଲେ ବିଶୃଙ୍ଖଳିତ କାଲି ରାତିଠୁ ଆଜି ସକାଳ ପର୍ଯ୍ୟନ୍ତ। କାହିଁକି ସେ ବହିଷ୍କାର କଲେ, କ'ଣ ଆପଣଙ୍କ ସହିତ ତାଙ୍କର ଅସୁବିଧା କ'ଣ ରହିଲା? ନା ନା, ବିଗତ ଦିନରେ ଆପଣ ଦେଖିବେ ଯେତେବେଳେ ସେ ଛାତ୍ର ସଭାପତି ଥିଲେ ବି ଆମେ ସେମିତି କିଛି ପଦପଦବୀରେ ତାଙ୍କ ଇଏରେ କାମ କରିନୁ, ମାନେ ମୋତେ ସେମିତି କିଛି ପଦପଦବୀରେ ବ୍ୟୋମକେଶ ବାବୁ ଇଏ କରିନାହାନ୍ତି, ମୁଁ କି ତାଙ୍କ ନେତୃତ୍ୱରେ କାମ କରିନି, ମୁଁ ତାଙ୍କ ନେତୃତ୍ୱରେ କାମ ଆଜ୍ଞା କରିବିନି। ଏ କଥା ଆପଣ ଦଳୀୟ ଫୋରମରେ କାହିଁକି ଜଣେଇଲେନି? ଦଳୀୟ ଫୋରମରେ ଆଜ୍ଞା ମୁଁ ଜଣେଇଛି, ବ୍ୟୋମକେଶ ବାବୁଙ୍କ ସାଙ୍ଗେ ବି ମୋତେ ସବୁ କଥା ତ ଏଠି କହିହେବନି, ବ୍ୟୋମକେଶ ବାବୁଙ୍କ ସାଙ୍ଗରେ ବି ମୁଁ ଆଗରୁ ଆଲୋଚନା କରିଛି ଏ ବିଷୟରେ। ଆପଣ ଯେଉଁ କଥା ଉଠାଇଛନ୍ତି, ଦକ୍ଷତା ଆଉ ଯେଉଁମାନେ ଅଭିଜ୍ଞ ସେମାନଙ୍କୁ କଣଠସା କରାଯାଇଛି, ଅଣଦେଖା କରାଯାଇଛି, ସ୍ଥାନ ମିଳିନି, ଉପଯୁକ୍ତ ସମ୍ମାନ ମିଳିନି, ଦଳ ଭିତରେ ଏମିତି କାହିଁ ହେଉଛି, କିଏ ଏଥିପାଇଁ ଦାୟୀ? ମିଳିନି ନା ନା, ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦାୟୀ, ବ୍ୟୋମକେଶ ବାବୁଙ୍କ ଭଳି ବ୍ୟକ୍ତି ଦାୟୀ। ବ୍ୟୋମକେଶ ରାୟ କରୁଛନ୍ତି, ଦଳରେ ଆଉ ଅନ୍ୟ ନେତାଙ୍କର କୌଣସି ଭୂମିକା ନାହିଁ, ଦଳର ସଭାପତି ବି ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନଙ୍କର କୌଣସି ଭୂମିକା ନାହିଁ, କେବଳ କ'ଣ ବ୍ୟୋମକେଶ ବାବୁ ଏଥିପାଇଁ ଦାୟୀ? ନା ନା, ଦଳର ଆଜ୍ଞା ଦଳର ସଭାପତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଦାୟିତ୍ୱଟା ସେ ଠିକ ଭାବରେ ନିଭାଉନାହାନ୍ତି, ସେହି ସଙ୍ଗେ ସେ ଆମର ଆଜି ଆଙ୍ଗୁଳି ଉଠିଲା ତାଙ୍କ ପ୍ରତି। ସଭାପତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସତ, କିନ୍ତୁ ତାଙ୍କ ଦାୟିତ୍ୱଟା ସେ ଠିକ ଭାବେ ତୁଲାଉନାହାନ୍ତି। ଆପଣ କହିଲେ ଯେଉଁ କର୍ତ୍ତବ୍ୟ ସେ କରୁନାହାନ୍ତି, ତାଙ୍କର ଦକ୍ଷତା ନେଇକି ଆପଣ ପ୍ରଶ୍ନ ଉଠାଇଲେ, ଛାତ୍ର ସଂସଦ ନିର୍ବାଚନ ଲଢ଼ି ନାହାନ୍ତି, ଛାତ୍ର ରାଜନୀତି କରିନାହାନ୍ତି, ସିଧାସଳଖ ଆସିଲେ ବିଧାୟକ ହେଲେ ତ, ଏବଂ ଆଜି ଯୁବ ସଂଗଠନର ସଭାପତି ହେଲେ, ଏତେ ଦଳର ଯଦି ଏତେ ତାଙ୍କ ପାଖରେ ଅଭାବ ରହିଛି, ଦକ୍ଷତାର ଅଭାବ ରହିଛି, ଦଳର ମୁଖ୍ୟ କ'ଣ ଏକଥା ଜାଣିନାହାନ୍ତି, ଏବଂ ଦଳରେ କ'ଣ ଆଉ କେହି ଦକ୍ଷ ଏବଂ ଯୋଗ୍ୟ ନେତା ନଥିଲେ, ତାଙ୍କୁ କାହିଁକି ବଛା ହେଲା, କ'ଣ ତା ପଛରେ କାରଣ, କିଏ ଏକଥା କରୁଛି ଦଳ ଭିତରେ? ନା, ଦଳ ଭିତରେ ମୁଁ କହିଲି ଗୋଟିଏ ଯେ କିଛି ଗୋଷ୍ଠୀ ବ୍ୟୋମକେଶ ବାବୁ କାହାକୁ କ'ଣ ଇଏ କରି ହେଉଛନ୍ତି ଆମେ ସେ କଥା ଜାଣିନୁ, କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ କହିଦେବାକୁ ଚାହେଁ, ଆପଣଙ୍କୁ ନବୀନ ପଟ୍ଟନାୟକ ଚୟନ କରିଛନ୍ତି, ଆମେ ସେଥିରେ ସମ୍ମାନ ଦେଉଛୁ, ଆପଣଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ମୋ ସାର୍ଟିଫିକେଟ୍ଟା ବ୍ୟୋମକେଶ ବାବୁ ନ ଦିଅନ୍ତୁ, ଏଇଟା ଗଭୀର ମୋତେ ଆଘାତ ଦେଉଛି, ଏବଂ ମୁଁ ବି ତାଙ୍କ ପ୍ରତି କହିବାକୁ ଆପଣମାନଙ୍କ ସାମ୍ନାରେ ତାଙ୍କ ପ୍ରତି କହିବାକୁ, ସେ ଜଣେ ବିଧାୟକ, ସେ ଜଣେ ମାନ୍ୟବର ବ୍ୟକ୍ତି, ଆପଣମାନଙ୍କ ସାମ୍ନାରେ ତାଙ୍କ କଥା କହିବାକୁ ମୁଁ ବାଧ୍ୟ ହେଉଛି। ସେ ବିଶୃଙ୍ଖଳିତ ଆଚରଣ ଯଦି ମୁଁ ଆଜ୍ଞା କରୁଥିଲି, ଲାଷ୍ଟ 3 ବର୍ଷ ହେଲା ଦଳରେ କାମ କରୁନଥିଲି, ଭୁବନେଶ୍ୱର ଭଳିଆ ଜାଗାରେ ଆଜ୍ଞା କୋଭିଡ୍ ଲାଷ୍ଟ ଗଠନ କରାଯାଇଛି 109 ଜଣଙ୍କୁ ନେଇକି, ତ ଏ ଟିମ୍ରେ ଯେଉଁମାନେ ବି ପଦପଦବୀ ପାଇଛନ୍ତି ସମସ୍ତେ ଆପଣଙ୍କୁ ଲାଗୁଛି ସମସ୍ତେ ହେଉଛନ୍ତି ଚାଟୁକାରିତା କରିକି ପାଇଛନ୍ତି, ସମସ୍ତେ ଅଯୋଗ୍ୟ, ସମସ୍ତଙ୍କର ଦକ୍ଷତା ଅଭାବ ରହିଛି? ନାଇଁ ଆଜ୍ଞା, ମୁଁ ଭୁବନେଶ୍ୱର ଏବଂ ପୁରୁଣା ପିଲାଙ୍କୁ ମିଳୁ ବୋଲି ମୁଁ ନିଜେ ଫେସବୁକ୍ରେ ଲେଖିଥିଲି, ଏବଂ ସମସ୍ତଙ୍କୁ ମୁଁ ଆକ୍ଷେପ କରି କେବେ କହିବି ନାହିଁ, ସେଥିରେ ମୋର ଭାଇ ଭଉଣୀ ବହୁତ ଅଛନ୍ତି, ଛାତ୍ର ଟିମ୍ ବହୁତ ଭଲ ହୋଇଛି, ଏବଂ ଦେବୀରଞ୍ଜନଙ୍କ ନେତୃତ୍ୱରେ ଛାତ୍ର ଟିମ୍ ବହୁତ ଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ, ଏବଂ ଏ ଯେଉଁ ଯୁବ କମିଟି କିଛି ହୋଇଛି ଆଜ୍ଞା, 3ଟା ୱିଙ୍ଗ ଆମର ଅଛି, ମୁଁ ବି ଆଗରୁ କହିଦେଇଛି, ଯୁବ ଛାତ୍ର ମହିଳା 3ଟା ୱିଙ୍ଗ ଭିତରେ ଛାତ୍ରରେ ମହିଳା ରହିପାରିବେ, ଝିଅ ରହିପାରିବେ, କାରଣ ଏଇଥିପାଇଁ ଯେ ସେମାନେ କଲେଜ ଇଲେକ୍ସନ୍ ଡାଇରେକ୍ଟ ଲଢ଼ିଲେ,
छात्र युवक मानकर नेतृत्व ने छात्र छात्री मानकर तांकर अभिज्ञता अच्छे से नेतृत्व जापारे कि युव जनता दल रे जने उपदेष्टा भाव में गोटे झी को माने गोटे लेडीज की करचंती जहाँकर किसी अभिज्ञता ही ना मुटा को नहीं प्रश्न करलग कथा कि सूचे मुझ कथा कहूँ मानने युव जनता दल भितर सी आम मान को आज कौन आडभाइस देवे आमे भी किसी खराब इनच्यूट्रु आसन आमर क्वालिफिकेशन कि आमर जब योग्यता न था मुझे रही न था मोपाई दल कर जो मैंने मुझार आनुगत्य जहाँ को भल पाए मत जो मैंने भल पाती दल वरिष्ठ नेता मैंने से चयन कि कल्पतरु कम कर पुराणा पिला बीजेपी कॉलेज जनरल सेक्रेटरी थी दलपाई कम करणीबिहार लड़ी से आज्ञा दे निश्चित भाव दल मत सम्मान देखा आनुगत किंतु ये जो बेनियम होसबू काम ए मनपल्ली बाबू करते दिन आगे विशृंखलित हेल्ला आगुरी कहीं निलंबन कर ठीक अच्छे कल्पतर बाबू आसान जो लंबा अभियोग आपंट आपंट दल रेतृत्व किसी जानती सीए ठीक ठाक किंतु युव संगठन सभापति जी सीए ही सबकि गोलवाड़िया करा केमती संभव वरिष्ठ सांबादिक अक्षय साहू आम सहित अच्छा मुझ कृष्ण प्रसाद जेना अच्छा बीपीयूटी नेता विजु युव संगठन आउ जड़े नेता आसबि कि पूर्व प्रथम वरिष्ठ सांबादिक अक्षय साहू पाक जावाक चाहिए शीत साहू जो कथ ये अभियोग आसूरी दलर अनेक नेता कल्पतर बाबू भि कृष्ण बाबू भाई खोलाखोली भाव में अभियोग आनी ये आपन कौन लगुच गोटे श्रृंखलित दल एवं ये नवीन पटनायक मुख्यंकर कमांड ये चले कही खोलाखोली भाव में विद्रोह करती किंतु ता सत्वे आज कहीं खोलाखोली भाव में विद्रोह स्वर उठू या पचर कौन कारण एत बड़ टीम कर समस्त को सन्तुष्ट करने देखु कल्पतरु बाबू जो आज आपंट विद्रोह भितर जो असंतोष जाहिर करश्चित भाव जेहेतु सी जन युव नेता भितर अनेक स्वप्न रहा दरकार परिश्रम कर दलपाई से हिसाब से परिश्रम अनुसार पुरस्कार पाइबा कथा किंतु कल्पतरु बाबू मन भितर कल्पतरु बाबू जानवा दरकार सी जो दल अच्छा से दल में श्रम परिश्रम अपेक्षा आपणकर पूर्व परिचिति टी आवश्यकता अच्छी कारण कल्पतरु बाबू प्रभात ओके सी तो साहु कहतु आम शुणु आप ओके अक्षय साहू सहित वरिष्ठ सांबादिक सहित जोजोग विच्छिन्न होंत्रिक त्रुटि जो परवर्त समय पुणि फेर पाक कृष्ण प्रसाद जेना आम सहित अच्छा बीपीयूटी नेता कृष्ण प्रसाद बाबू आपण सामान अभोग आनी दल नेतृत्व विरुद्ध आप चिठी खोलाखोली भाव में लिखी थे दलर सभापति प्रकृत कौटि रहीगला समस्या दल रे कौन असुविधा रही जहाँ को आप प्रश्न उठाऊँच अनेक संवेदनशील कथा आपड़ उल्लेख कर नमस्कार मु कृष्णचंद्र जेना अलओडिशा बीपीयूटी स्टूडेंट एसोसिएशन पूर्वतन सभापति आज्ञा आप देखिए जदि विजु छात्र जनता दल रोटे विंगस कहले बीपीयूटी को बुझाए आजिका दिन में बीपीयूटी जो भाई सिचुएशन अच्छी बीपीयूटी छात्र जो भाई पोजिशन आप देखिए जेकोसी दल देखु भारतीय जनता पार्टी देखु जातीय कांग्रेस देखु विजु जनता दल देखु अलग वगैरह जितना दल अच्छा देखु बीपीयूटी छात्र जो भाई पोजिशन बीपीयूटी छात्र नेता को जो भाई सम्मान दौर कि विजु छात्र दल रोटे पुराणा बीपीयूटी संगठन सभापति हो आज मोपटे अवहेला खोलाखोली ओपनली चैलेंज कर किसी कुचकृत व्यक्तित्व अच्छा दल में जी सब अवहेलता कर चली कुचकृत व्यक्ति को ना ना चाहूनी से मोटे बयस बहुत जथेष बड़ सम्मान्य पूज्यस्पद ना मु ना चाहूना किंतु जो कुचक्री आड़े कहते आड़े पूज्य कहते दीटा कथा सुट कर कृष्ण बाबू ना ना आज्ञा कुचुक शुणु कुचकृत व्यक्ति अच्छा जो माने जो माने बयस बड़ से आम सम्मान दू आम पूरी जगन्नाथ धाम छुआ आम के सम्मान क्या अवहेला करूना असमान जो असमान कथा ये उठूनी जदि आपण को लगुच दल रे दक्ष एवं योग्य व्यक्ति को ठीक भाव में पदवी मिलूना दायित्व मिलूना अणदेखा करी बोली आपंट षड्री कहते तो से मुखा खोली दबा भी आवश्यक कुचक्री गोष्ठी मान मुखा खोलवाक मुझे कहना ना नाकू चाहू ना कारण विजु जनता दल गोटे श्रृंखलित दल
ମୁଁ ଏଠି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଆଜି ପ୍ରଶ୍ନ ଉଠାଉଛି, ମୋର କ'ଣ ଦକ୍ଷତା ନଥିଲା? ମତେ ଛାତ୍ର ବିଜେଡିରେ ପୋଷ୍ଟ ଦେବାକୁ ମୋ ପାଖରେ ଦକ୍ଷତା ନଥିଲା? ବିଏମ୍ସି କୁହନ୍ତୁ, ସିଏମ୍ସି କୁହନ୍ତୁ, 2015 କୁହନ୍ତୁ, 2019 କୁହନ୍ତୁ, ସାଧାରଣ ନିର୍ବାଚନରେ ମୁଁ ଯେଉଁଭଳି ପରିଶ୍ରମ କରିଛି ଏବଂ ମୋ ଟିମ୍ ପୋକ ମାଛି ଭଳି କାମ କରୁଛନ୍ତି, ଆପଣ ଯଦି ବିଶ୍ୱାସ କରୁନାହାନ୍ତି ଚାଲନ୍ତୁ, ମୁଁ ଯୋଉ ଏରିଆରେ କାମ କରିଥିଲି ଆପଣ ପଚାରି ଦେଖିବେ, କୃଷ୍ଣଚନ୍ଦ୍ର ଜେନା ଏବଂ ବିପୁଟ ପିଲା ଆସି କଣ କାମ କରିଯାଇଛନ୍ତି, ଏବଂ ମୁଁ ଯୋଉଠି କାମ କରିଥିଲି ସେଠି ନେତାଙ୍କୁ ମୁଁ ଜିତେଇକି ଆଣିଛି, ଯୋଉଠି ସେ ଏରିଆରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟା ବିଯୁକ୍ତ କରିଥିଲା, କିନ୍ତୁ ମୁଁ ଦୁଇଟି ଗୋଟେ ଏମ୍ଏଲ୍କୁ ଜିତେଇକି ଆଣିଛି ସେ ଏରିଆରେ, କିନ୍ତୁ ଆମକୁ ଆଜି ଅଣଦେଖା କାହିଁକି ଅଣଦେଖା କରାଯାଉଛି ଆପଣମାନଙ୍କୁ? ହୁଏତ ଆମେ ସେଇଭଳି ଗୋଷ୍ଠୀଙ୍କ ପାଖରେ ପହଞ୍ଚି ପାରୁନୁ, କୁଚୁକୁନ୍ତ ବ୍ୟକ୍ତିଙ୍କ ପାଖରେ, ଆମ ପାଖରେ କୁବୁଦ୍ଧି ନ ଥାଇପାରେ, ଆମେ ଡାଇରେକ୍ଟ ଓପନ୍ଲି ଲୋକ। ଅର୍ଥାତ ଆପଣ କହୁଛନ୍ତି ଯେଉଁମାନେ ସବୁ ପଦପଦବୀ ପାଇଛନ୍ତି ସେମାନେ ପହଞ୍ଚି ପାରୁଛନ୍ତି ତାଙ୍କ ପାଖରେ, ସେମାନଙ୍କ ପାଖରେ କୁବୁଦ୍ଧି ଅଛି? ନିଶ୍ଚିନ୍ତ ମୁଁ କହୁନି ଯୋଉମାନେ ପଦପଦବୀ ପାଇଛନ୍ତି ସମସ୍ତେ ଅଯୋଗ୍ୟ, ମୁଁ କହୁଛି ଯୋଉମାନେ ତାଙ୍କ ପାଖରେ ଦକ୍ଷତା ଅଛି ବୋଲି ବିଜୁ ଛାତ୍ର ଜନତା ଦଳ ତାଙ୍କୁ ପଦ ଦେଇଛି, ମୁଁ ତାକୁ ସମ୍ମାନ ଜଣାଉଛି। ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ବର୍ତ୍ତମାନ ସଭାପତି ଯିଏ ହୋଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ସିଏ ଜଣେ ଟେକ୍ନିକାଲ ଷ୍ଟୁଡେଣ୍ଟ, ସିଏ ବି ଜଣେ ଇଞ୍ଜିନିୟର ଛାତ୍ର, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଯୋଉ କୁଚଳିତ ଲୋକ ଅଛନ୍ତି ଯୋଉମାନେ ବିଜୁ ଜନତା ଦଳକୁ ଦିନକୁ ଦିନ ତଳିତଳିତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଠୁ ଦୂରେଇ ରହିବାଟା ଭଲ। ଆଜିକା ଛାତ୍ର ସମାଜ ଦେଖନ୍ତୁ, ଆପଣ ଛାତ୍ର କମିଟି ହେଇଛି, ଆଦିବାସୀ ନେତା ନାହାନ୍ତି, ଖଟୁ ନଥିଲା ଆମ ପାଇଁ ଆଦିବାସୀ ଛାତ୍ରଙ୍କର ଲିଷ୍ଟ ହିଁ ନାହିଁ ଆପଣ ଦେଖିବେ। ଓକେ ଠିକ୍ ଅଛି, ମୁଁ କୃଷ୍ଣ ବାବୁ ଆସିବି ଆପଣଙ୍କ ପାଖକୁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଏଇ ଯେଉଁ ଆପଣ ଦୁଇ ଛାତ୍ର ନେତାଙ୍କର କଥା ଆପଣ ଶୁଣିଲେ, ଯାହା ବି ଚାଲିଛି ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ଏ ଯେଉଁ ସାଂଘାତିକ ଅଭିଯୋଗ ସେମାନେ ଆଣୁଛନ୍ତି ସିଧାସଳଖ ଭାବରେ, ତ ଇଏ କ'ଣ ସୂଚାଉଛି ବିଜୁ ଜନତା ଦଳ ଭିତରେ? ଦେଖନ୍ତୁ, କୃଷ୍ଣ ବାବୁ ହୁଅନ୍ତୁ କିମ୍ବା କଳ୍ପତରୁ ବାବୁ ହୁଅନ୍ତୁ, ତାଙ୍କ ମନ ଭିତରେ ଯେଉଁ କ୍ଷୋଭ ଆସିଛି ସେ କ୍ଷୋଭ ଯଥାର୍ଥ, ଏବଂ ସେମାନେ ଏତେ ଦିନ ଧରି ଖଟିଛନ୍ତି, ତାଙ୍କ ଭିତରେ ତାଙ୍କର ସ୍ୱରକୁ ଶୁଣୁଥିଲେ, ତାଙ୍କ ଭିତରେ ଟୋନ୍ ଆଣ୍ଡ ଟେନରକୁ ଦେଖୁଥିଲେ, ନିଶ୍ଚିତ ଭାବରେ ଯେତେବେଳେ ସେ ତାଙ୍କର ଯାହା ପ୍ରାପ୍ୟ ସେଥିରୁ ଯେତେବେଳେ ବଞ୍ଚିତ ହୋଇଛନ୍ତି, ମନ ଭିତରେ ମାନେ ଗୋଟାଏ ଅସନ୍ତୋଷ ଭାବ ଆସିବା ସ୍ୱାଭାବିକ। କିନ୍ତୁ ଦୁଇ ଜଣ ନେତା ଜାଣିବା ଦରକାର, ସିଏ ଯେଉଁ ଦଳରେ କାର୍ଯ୍ୟ କରୁଛନ୍ତି ବା କରୁଥିଲେ, ସେ ଦଳର ପରମ୍ପରା କ'ଣ ଅଛି? ସେ ଦଳର ପରମ୍ପରା ଏହା ଅଛି ଯେ ଯେତେବେଳେ ଯେ ସେ ଦଳର ମୁଖ୍ୟ ଯିଏ ବିଜୁ ପଟ୍ଟନାୟକଙ୍କ ନାଁ ରହିଛି, କିନ୍ତୁ ସିଏ ତ ଏ ଦଳର ମୁଖିଆ ଯିଏ ବିଜୁ ପଟ୍ଟନାୟକ ନୁହନ୍ତି, ଯିଏକି ସାଧାରଣ ତଳ ସ୍ତରରୁ ଜଣକୁ ଖଟିଥିବା ଲୋକକୁ ସ୍ୱୀକାର କରନ୍ତି, ତାଙ୍କ ଘରେ କାମ କରୁଥିବା ଗୋଟେ ଲୋକକୁ ସ୍ୱୀକାର କରିକି ତାକୁ ପଦପଦବୀରେ ବସେଇ ଦିଅନ୍ତି। ଏଠି ଆପଣଙ୍କୁ ବିଜୁ ଜନତା ଦଳର ସବୁଠୁ ଆପଣଙ୍କୁ ଗୋଟେ ବଡ଼ ପରିଚୟ ହେଉଛି ଆପଣଙ୍କୁ ପ୍ରଭାତ ବିଶ୍ୱାଳଙ୍କର ପୁଅ ହେବାକୁ ପଡ଼ିବ, ନହେଲେ ପ୍ରଭାତ ତ୍ରିପାଠୀଙ୍କର ପୁଅ ହେବାକୁ ପଡ଼ିବ, ନହେଲେ କାଳନ୍ଦୀ ବେହେରାଙ୍କର ପୁଅ ହେବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆନନ୍ଦ ଆଚାର୍ଯ୍ୟଙ୍କର ପୁଅ ହେବାକୁ ପଡ଼ିବ, ନହେଲେ ଆପଣଙ୍କର ଆପଣଙ୍କର ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ହେବାକୁ ପଡ଼ିବ, ନହେଲେ କଳ୍ପତର ଦାସଙ୍କର ପୁଅ ହେବାକୁ ପଡ଼ିବ। ଯଦି ପୁଅ ହେଇପାରିଥିବେ ତାହେଲେ ଆପଣଙ୍କୁ କୌଣସି ଆପଣଙ୍କୁ 14 ବର୍ଷ ସେ କଲେ, 2004 ରୁ 16 ବର୍ଷ ଧରି ଖଟୁଛନ୍ତି, ସିଏ ବି କହୁଥିଲେ ବିପିୟୁଟି ମାନେ ଛାତ୍ର ନେତା ହିସାବରେ ସିଏ ବି ଅନେକ ପରିଶ୍ରମ କରୁଥିଲେ, ସିଏ ବି କହୁଥିଲେ ରାଜା ତାଙ୍କ ସ୍କୁଲ କଲେଜ ରାଜନୀତିରୁ ଆସିଛନ୍ତି, ୟୁନିଭର୍ସିଟି ରାଜନୀତିରୁ ଆସିଛନ୍ତି। ଏ ରାଜନୀତିର ଆପଣ ଦେଖନ୍ତୁ ବିଜୁ ଜନତା ଦଳର ଇତିହାସ ଯଦି ଆପଣ ଦେଖିବେ ସ୍ପଷ୍ଟ ଭାବରେ, ଜଣେ ରାଜନୈତିକ ସମୀକ୍ଷକ ଭାବରେ ଯଦି ନିରୀକ୍ଷକ ଭାବରେ ମୁଁ ଯାହା ଦେଖିଛି, ଏଠି ଆପଣଙ୍କୁ ଖଟିକିରି ଆସୁଥିବା ଯେଉଁମାନେ ଦଳ ପାଇଁ ଖଟିଥିବା, ତ୍ୟାଗ କରିଥିବା, ସମସ୍ତ କିଛି ଉତ୍ସର୍ଗ କରିଥିବା ଲୋକଙ୍କୁ ଯେତିକି ପୁରସ୍କୃତ କରାଯାଏ, ପୁରସ୍କୃତ କରାଯାଏ ନାହିଁ ବୋଲି ମୁଁ କହୁନି, ପୁରସ୍କୃତ କରାଯାଏ, କିନ୍ତୁ ତାଠାରୁ ସ୍ୱଳ୍ପ ପରିଶ୍ରମ କରିଥିବା ପିଲା, ବିଲକୁଲ ପରିଶ୍ରମ କରିନଥିବା ପିଲା ଦାମ ରାଉତଙ୍କ ପୁଅଙ୍କ ଭଳି, ଏଠି ଯଦି ଆପଣଙ୍କୁ ଗୋଟାଏ ନେତାଙ୍କର ଗୋଟାଏ ପୁଅ ହେବା ଦରକାର, ଝିଅ ହେବା ଦରକାର, ପତ୍ନୀ ହେବା ଦରକାର, ଯଦି ଆପଣ ଇମିଡିଏଟଲି ଏଠି କିଛି ପଦପଦବୀ କିଛି ପାଇବାକୁ ଚାହୁଁଛନ୍ତି, ତେଣୁକରି ଏମାନେ ଭାବିଥିଲେ, ପରିଶ୍ରମ କରିଥିଲେ, ଦଳ ପାଇଁ ତ୍ୟାଗ କରିଥିଲେ, କିଛି ପୁରସ୍କାର ଆଶା କରୁଥିଲେ, ପାଇପାରିନାହାନ୍ତି, ମନରେ କ୍ଷୋଭ ହେବା ବିଷୟ ସ୍ୱାଭାବିକ, କିନ୍ତୁ ଦେ ମଷ୍ଟ ଟେକ୍ କନସୋଲେସନ୍ ଇନ୍ ଦି ଫ୍ୟାକ୍ଟ ଦ୍ୟାଟ୍ ଦେ ଆର୍ ନଟ୍ ଦି ସନ୍ସ ଅଫ୍ ପିପୁଲ ହୁ ହେଲ୍ଡ ପୋଜିସନ୍ସ ଲାଇକ୍ MLH MPs ଇନ୍ ଦି ପାଷ୍ଟ। ନାଇଁ ସିଧୁ, ଅକ୍ଷୟ ସାହୁ, ଏଇ ଯେଉଁ ବିଦ୍ରୋହ ବର୍ତ୍ତମାନ ମୁଣ୍ଡ ଟେକିଛି ବିଜୁ ଜନତା ଦଳ ଭିତରେ, ଖାସ କରି ଯୁବ ସଂଗଠନରେ, ଇଏ ଏଇଠି ଥମିଯିବ? କଳ୍ପତର ବାବୁଙ୍କୁ ବହିଷ୍କାର କରିଦିଆଗଲା ଏବଂ କି ବାକି କିଛି ନେତାଙ୍କୁ ଯେଉଁମାନେ ଦଳ ଛାଡ଼ିଲେ ବର୍ତ୍ତମାନ ଦଳର ନେତୃତ୍ୱ କହୁଛନ୍ତି କିଛି ଫରକ ପଡ଼ିବନି, ଏଇଠି ଏଇଟା ଷ୍ଟପ୍ ହେବ ନା ଇଏ ଆଗକୁ ଆହୁରି ବଡ଼ ରୂପ ନେଇପାରେ? କିଛି ବଡ଼ ରୂପ ନେବ ନାହିଁ, କଳ୍ପତରୁ ବାବୁଙ୍କର ତାକତ କେତେ ବା ଆପଣଙ୍କର ଯିଏ ରହିଛନ୍ତି କୃଷ୍ଣ ବାବୁଙ୍କର ତାକତ କେତେ, ଏମିତି କେତେ ବଡ଼ ନେତା ବିଦ୍ରୋହର ସ୍ୱର ଉଠାଇଛନ୍ତି ଏବଂ ଧୀରେ ଧୀରେ ମଉଳି ଯାଇଛନ୍ତି, ଏବଂ ଯେଉଁମାନେ ବା ଯଦି ଚେଷ୍ଟା ବି କରିଛନ୍ତି ବେଶୀ ଦିନ ସେମାନେ ତାଙ୍କର ସ୍ୱର ତିଷ୍ଠି ରହିନାହିଁ। ତ ଏଠି ଆମେ ଆଶା କରିବା ଏମାନେ ସେଇ ବ୍ରାକେଟ୍ରେ ରହିବେ, ସେମିତି କିଛି ମାନେ ନାହିଁ, ଏମିତି ବି ଆ ଭିତରୁ କିଏ ଅରବିନ୍ଦ କେଜରିୱାଲ ହେଇପାରନ୍ତି, ତା ଭିତରେ ବି ସେମାନେ କାଳେ ଶରଦ ଯାଦବଙ୍କ ଭଳି ଯେମିତି ଅତୀତରେ ଯେମିତି ଛାତ୍ର ନେତାରୁ ନେତା ବାହାରି ପାରନ୍ତି, ସେମାନଙ୍କ ଭିତରେ ଯଦି
ଅଛନ୍ତି ସେତିକି ଡାଇନାମିଜିମ୍ ଥିବ, ସେମାନେ ନିଜକୁ ପ୍ରୁଭ୍ କରିପାରିବେ ଲିଡରସିପ୍, ସେମାନେ ନିଜକୁ ନିଜର ସଂଗଠନ ଗଢ଼ିକିରି ରାଜ୍ୟ ରାଜନୀତିରେ ବି ପ୍ରତିଷ୍ଠା ଲାଭ କରିପାରନ୍ତି, ମୁଁ ସେଟାକୁ ଅସ୍ୱୀକାର କରୁନି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଇନଷ୍ଟାନ୍ସେସ୍ ରହିଛି ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁମାନଙ୍କ ସ୍ୱର ଉତ୍ତୋଳନ କରିଛନ୍ତି ସେମାନଙ୍କ ସ୍ୱର ଧୀରେ ଧୀରେ ମଉଳି ଯାଇଛି, ଚପି ଯାଇଛି, ଏବଂ ପରବର୍ତ୍ତୀ ଅବସ୍ଥାରେ କେତେକ ଆପଣଙ୍କ ରାଜନୀତିର ବିସ୍ମୃତିକୁ ଫଳି ଯାଇଛନ୍ତି, ଆଉ କେତେକ ସେମିତି ଆଜି ଅପାନ୍ତ ପଡ଼ିକି ରହିଛନ୍ତି, ଏବଂ ଆଉ କିଛି ସେମାନେ ପରବର୍ତ୍ତୀ ଅବସ୍ଥାରେ ପୁଣି ମ୍ୟାନେଜ୍ କରିଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯାହା ମାନେ ପାଦୁକା ଦୁବ ଦେଇକି ତାଙ୍କୁ ସନ୍ତୁଷ୍ଟ କରାଯାଇଛି। ସେଇଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଛନ୍ତି, ମୁଁ ସେହି ପ୍ରସଙ୍ଗ ନେଇକି ଆସିବି ସିଧାସଳଖ ଜବାବ ଚାହିଁବି କଳ୍ପତରୁ ବାବୁ ଆପଣଙ୍କ ଠାରୁ, ଯେ ଯେଉଁ କଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଲେ, ଆପଣଙ୍କ ପରିବାରରେ ତ କେହି ବଡ଼ ନେତା ନଥିଲେ, ତ ଆପଣ କାହିଁକି ଆଶା ରଖୁଛନ୍ତି ଯେ ବିଜୁ ଜନତା ଦଳରେ ଆପଣଙ୍କୁ ବଡ଼ ପଦବୀ ମିଳିବ ବୋଲି? ଆପଣଙ୍କ ପରିଶ୍ରମର କୌଣସି ମୂଲ୍ୟ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁ ନେତାମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଉଠାଇଛନ୍ତି ଏବଂ ଲଢ଼େଇ କରିବେ ଆପଣ କହୁଛନ୍ତି, ତାହା କେବେ ସଫଳ ହେଇନି? ପୂର୍ବ ଅତୀତରେ ଯେଉଁ ନେତାମାନେ ସ୍ୱର ଉଠାଇଛନ୍ତି କେବେ ସଫଳ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଇତିହାସ କହୁଛି ବିଜୁ ଜନତା ଦଳରେ। କଳ୍ପତରୁ ବାବୁ, ଓକେ, କୃଷ୍ଣ ବାବୁ ଆପଣ ଯଦି ଶୁଣିପାରୁଛନ୍ତି, ଯେଉଁ କଥା କହିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ମୁଁ ସେହି ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ ପଚାରିବି। ଏଠି ଦଳରେ ଦକ୍ଷତା, ଯୋଗ୍ୟତା, ପରିଶ୍ରମ ୟା ଅପେକ୍ଷା ଯେଉଁ କଥାଟାକୁ ବେଶୀ ଗୁରୁତ୍ୱ ଦିଆଯାଏ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବୁଝାଇ ସାରିଛନ୍ତି, ଆପଣଙ୍କ ପାଖରେ ସେଇଟା ଥିଲା କି? ତ ଆପଣ କାହିଁକି ଆଶା ରଖୁଛନ୍ତି ଦଳରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିବ ବୋଲି? ଚିତ୍ର ମଧ୍ୟ କହିଛନ୍ତି ଆଙ୍କ ଏକ ବିଦ୍ରୋହୀ ଅରବିନ୍ଦ କେଜରିୱାଲ ହେଇଯାଇପାରେ, କାଲି କାହିଁ ମୁଁ ଅରବିନ୍ଦ କେଜରିୱାଲ ନ ହେବି? ଅରବିନ୍ଦ କେଜରିୱାଲ ଏକ ସଂଘର୍ଷରୁ ସୃଷ୍ଟି ହୋଇଛନ୍ତି, ଆମେ ବି ଗୋଟେ ସଂଘର୍ଷରୁ ସୃଷ୍ଟି ହେଇଛୁ। ଆଜ୍ଞା, ଆଗ ବିଗତ ବର୍ଷେ ଦୁଇ ବର୍ଷ ତଳକୁ ଚାଲି ଯାଆନ୍ତୁ, ମୁଁ ବିପୁଡ଼ି ଛାତ୍ର ସ୍ୱାର୍ଥ ପାଇଁ ସଞ୍ଜୟ ସିଂହଙ୍କ ଘରେ ପଶି ଜେଲ ଯାଇଥିଲି, କେବଳ ବିପୁଡ଼ି ଛୁଆ ଛାତ୍ରଙ୍କ ପାଇଁ, ଛାତ୍ର ସଂଗଠନ ପାଇଁ କାମ କରି ଆମେ ସଂଘର୍ଷ କରିଛୁ, ସଂଗ୍ରାମ ଜାରି ରହିବ। ଆଗାମୀ ଆଗେ ଦଳରେ ପୋଷ୍ଟ ନ ମିଳୁ ଆମେ କାମ କରି ଚାଲିବୁ, କଣ ଛାତ୍ର ପାଇଁ ଆମେ ଆମ ଜୀବନଟା ଉତ୍ସର୍ଗ କରିଦେଇଛୁ, ଯେତେବେଳେ ସୋସିଆଲ ୱାର୍କ ପାଇଁ ଆମ ଜୀବନଟା ଉତ୍ସର୍ଗ କରିଦେଇଛୁ, ଖାଲି ପୋଷ୍ଟ ଆମ ପାଇଁ ଛୋଟ ନୁହେଁ। ଆଜ୍ଞା, ଆଗାମୀ ଦିନରେ ଯଦି ଦଳ ସୁପ୍ରିମ ଚିନ୍ତା କରିବେ ନା ଏ ପିଲା ଇଜ୍ ଦ କାପାବିଲିଟି ପର୍ସନ, ତାହେଲେ ମୁଁ ଯିବି। ଆଜ୍ଞା, ଆମେ ମୂର୍ଖ ନୁହେଁ, ଆମେ ବିଟେକ୍ ଏମ୍ ବି ଏମ୍ଟେକ୍ ଷ୍ଟୁଡେଣ୍ଟ, ଆମେ ପାଠ ପଢିକି ବିଟେକ୍ ସାର୍ଟିଫିକେଟ୍ ଧରି ବୁଲୁଛୁ, ଆମେ କଣ ମୂର୍ଖ ଅଛୁ? ଯେଉଁମାନେ ମୂର୍ଖ ଅଛନ୍ତି ସେମାନେ ରାଜନୀତିକ ଆସୁଛନ୍ତି, ଇଏ କରୁଛନ୍ତି, ଆମ ପାଖରେ ତ ଅଭିଯୋଗ କାଲି ଚାହିଁଲେ ଆମେ ଗୋଟେ ଏମ୍ଏନ୍ସି କମ୍ପାନୀ ଚାକିରି କରିପାରିବୁ, ଓ ଏ ତ ବଡ଼ ବଡ଼ ପୋଷ୍ଟ ନେଇପାରିବୁ, କିନ୍ତୁ ନା ଆମେ ଯେକୌଣସି ଯେତେବେଳେ ଛାତ୍ର ସଂଗଠନ ଆମ ପଛରେ ଯେଉଁ ଛାତ୍ରମାନେ ଅଛନ୍ତି ଯାହା ଆଶା ରଖିଛନ୍ତି, ନା ଭାଇ ଆମ ପାଇଁ ଖଟିଛନ୍ତି, ଭାଇ ପାଇଁ ଆମେ ଖଟିବୁ, ଏବଂ ଆମ ପାଇଁ ବି ଆମର କର୍ତ୍ତବ୍ୟ ଅଛି ଆମ ପିଲାଙ୍କୁ ଆମେ କଣ ଦେଇ ପାରିବୁ। ଆପଣ ଯଦି ଆଜି ନିରାଶ ହେଉଛନ୍ତି, ଆପଣଙ୍କ ପଛରେ ଥିବା ଛାତ୍ରମାନଙ୍କୁ କଣ ଆଶା ଦେବେ ଆପଣ? ସେଇ ତ କହୁଛି ମୁଁ, ଆଜ୍ଞା, ମୋ ସଂଗଠନ ଅଲ୍ ଓଡ଼ିଶା ବିପୁଡ଼ି ଷ୍ଟୁଡେଣ୍ଟ ଆସୋସିଏସନ୍, ଅଲ୍ ଓଡ଼ିଶା ଡିପ୍ଲୋମା ଷ୍ଟୁଡେଣ୍ଟ ଆସୋସିଏସନ୍, ଅଲ୍ ଓଡ଼ିଶା ଫାର୍ମାସି ଆସୋସିଏସନ୍, ତିନି ତିନିଟି ଆସୋସିଏସନ୍ ର ପିଲା କଣ ଆଶା କର? କେବଳ ମୋ ସଂଗଠନକୁ କେବଳ ଅଣଦେଖା କରାଯାଇଛି। ଓକେ ଓକେ, କଳ୍ପତରୁ ବାବୁ, ଲାଷ୍ଟ ଫାଇନାଲ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି, ଯେ ହେଉଛି ଏଇ ଯେଉଁ କଥାଟି ଆଜି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯେଉଁ କଥା କହିଲେ, ଯେ ଆପଣଙ୍କ ପାଖରେ ଯେଉଁ ଦକ୍ଷତା ରହିବା କଥା ପଦପଦବୀ ପାଇଁ ସେ ଦକ୍ଷତାର ଅଭାବ ରହିଛି, ଆପଣ କୌଣସି ବଡ଼ ନେତାଙ୍କର ପୁଅ ନୁହନ୍ତି, ତ ଆପଣ କାହିଁକି ଆଶା ରଖୁଛନ୍ତି? ଏବଂ ଏମିତି କେତେ ନେତା ଯାଇଛନ୍ତି ସ୍ୱର ଉଠାଇଛନ୍ତି ଦବି ଯାଇଛନ୍ତି? ନା ନାଇଁ, ସେମିତି ଆମେ ଇଏ କରିବା ଠିକ୍ ନୁହେଁ, କିନ୍ତୁ ଆମର ଦୃଢ଼ ମନୋବଳ ଅଛି, ପୁଣି ଥରେ ବିଚାର ହେବ ଏବଂ ଦଳ ଭିତରେ ଆମେ ପୁଣି ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ, ପୁଣି ଫେରିବା ପାଇଁ ଚେଷ୍ଟା କରିବୁ, ଏବଂ ଦଳ ଭିତରେ ସରେଣ୍ଡର କରିବେ ଆପଣ ତାହେଲେ, କମ୍ପ୍ରମାଇଜ୍ କରିବେ ଆଲୋଚନା ଜାରି ରଖିବା ପାଇଁ? ନା ନା, କମ୍ପ୍ରମାଇଜ୍ କରିବା କଥା, ଆମେ ଯୁବ କମିଟିରେ ଆପଣ ଆଉ ଆମକୁ ଦେଖିବେନି, ଯୁବ କମିଟିରେ ଆମେ ଯେଉଁଟା କମିଟମେଣ୍ଟ ଆପଣଙ୍କ ସାମ୍ନାରେ କହିଛି ମିଡ଼ିଆରେ, ଯଦି ସେମିତି ମୋର ଭୟ ଥାଆନ୍ତା କି ମିଡ଼ିଆକୁ ମୁଁ ଯାଇନଥାନ୍ତି, ତେଣୁକରି ମୁଁ ଯୁବ କହିକି ଆପଣ ଯୁବ କମିଟିରେ ରହିବେନି, ତ କେଉଁ କମିଟିରେ ଆପଣ ଆଶା କରୁଛନ୍ତି? ଆଜ୍ଞା ଆଜ୍ଞା, ଦଶ କୋଡ଼ିଏ ବର୍ଷ ପରେ ଆପଣ ରାଜନୀତିକୁ ଫେରିବେ, ବିଜୁ ଜନତା ଦଳକୁ ଫେରିବେ ଆପଣ ଆଶା ରଖୁଛନ୍ତି ବୟସ ଟିକେ ବଢ଼ିଗଲେ? ଆଜ୍ଞା, ନା ନାଇଁ, ବୟସ ବଢ଼ିଗଲେ ଆଜ୍ଞା ନୁହଁ, ଏବେ ପୁଣି ଫେରିବୁ, ନେତୃତ୍ୱଙ୍କ ସଙ୍ଗେ ମୋ ସଙ୍ଗେ ବହୁତ ଯୋଗାଯୋଗ କଲେଣି, ବହୁତ କଥା ବି ହେଲେଣି, ତେଣୁକରି ମୁଁ ଯୁବ ଜନତା ଦଳକୁ କହୁଛି, ମୁଁ ଯୁବ ଜନତା ଦଳରେ କାମ କରିବିନି, କି ଆପଣଙ୍କ ସାଙ୍ଗେ ଯେବେ ବି ଦେଖା ହେବ କି ଆଲୋଚନାରେ ରହିବି, ଯୁବ ଜନତା ଦଳର ପରିଚୟରେ କେବେ ଆଲୋଚନା କରିବିନି ଆପଣଙ୍କ ସାଙ୍ଗରେ, ଏଇଟା ମୋର କମିଟମେଣ୍ଟ କରୁଛି। ଆଉ ଯେଉଁଟା ସଂଘର୍ଷମୟ ଜୀବନ ଆଜ୍ଞା, ବହୁତ ସଂଘର୍ଷ କରୁଛୁ, ବହୁତ କ୍ୟାରିୟର ବି ଏଥିପାଇଁ ନଷ୍ଟ କରୁଛି, କିନ୍ତୁ ରାଜନୀତି ସହଜରେ ଛାଡ଼ିବା। ବହୁତ ବହୁତ ଧନ୍ୟବାଦ କଳ୍ପତରୁ ବାବୁ, ସମୟ ଅଭାବ ଅଛି ସହିତ ଅକ୍ଷୟ ସାହୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କୃଷ୍ଣଚନ୍ଦ୍ର ବାବୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ବିଜୁ ଜନତା ଦଳର ବିଦ୍ରୋହ ମୁଣ୍ଡଟେ କିଛି
ଏବଂ ପୂର୍ବରୁ ମଧ୍ୟ ଏଭଳି ବିଦ୍ରୋହ ସାମ୍ନାକୁ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଅଧିକ ଆଗକୁ ଯାଇପାରି ନାହିଁ। ଅନେକ ନେତା ଏଭଳି ଭାବରେ ଲୀନ ହୋଇଯାଇଛନ୍ତି, କିନ୍ତୁ ଏବେ ଯେଉଁ କଥାଟି ସାମ୍ନାକୁ ଆସୁଛି ଏବଂ ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛନ୍ତି, ଏ କଥା ପ୍ରଶ୍ନ ଉଠାଉଛି। ବିଜୁ ଜନତା ଦଳ ଭିତରେ ସବୁ ଠିକ୍ଠାକ୍ ଚାଲିଛି ତ, ଏବଂ ଏହାର କ'ଣ ପ୍ରଭାବ ଆଗକୁ ରହିବ ତାହା ମଧ୍ୟ ବଡ଼ ପ୍ରଶ୍ନ। ତ ସମୟ ହେଉଛି ରୋକଠୋକ୍, ଆଜି ପାଇଁ ଏଠି ରଖିବା। ନମସ୍କାର।